ଓଡ଼ିଶାରେ ଅପପୁଷ୍ଟିର ରାଜୁତି ପଛରେ ନିମ୍ନମାନର ଖାଦ୍ୟ ଯୋଗାଣ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ଖୋଲିଲା ବିଜେଡି ସରକାର ପୋଲ। ଅପମିଶ୍ରିତ ଛତୁଆ ଯୋଗାଉଥିବା 125 ଏସ୍ଏଚ୍ଜି ଗ୍ରୁପଙ୍କ ବିରୋଧରେ ହୋଇଛି ଆକ୍ସନ। ଦେଶଠି ଏସ୍ଡିପିଓ ଓ ସୁପରଭାଇଜରଙ୍କ ଉପରେ ବି ହୋଇଛି କାର୍ଯ୍ୟାନୁଷ୍ଠାନ। ଗର୍ଭବତୀ ମା ଓ ଛୋଟ ଛୁଆଙ୍କୁ ବି ଛାଡ଼ୁନଥିଲେ 24 ବର୍ଷର ସରକାର। ଏମାନଙ୍କ ଖାଦ୍ୟ ଟଙ୍କା ଲୁଟ୍ କରି ଖାଉଥିଲେ ବିଜେଡି ନେତା ଓ ଅଫିସର। ରାଜ୍ୟର ଲକ୍ଷ ଲକ୍ଷ ଗର୍ଭବତୀ ଓ ଛୋଟ ଛୋଟ ପିଲାଙ୍କ ଜୀବନ ସହ କେମିତି ଖେଳ ଖେଳୁଥିଲେ ବିଜେଡି ସରକାର, ତାର ପ୍ରମାଣ ହେଉଛି ବିଧାନସଭାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ରଖିଥିବା ଏ ଉତ୍ତର। ରାଜ୍ୟରେ ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀରେ ପରୀକ୍ଷା ପରେ ଅପମିଶ୍ରିତ ଛତୁଆ ଯୋଗାଣର ପ୍ରମାଣ ମିଳିବା ପରେ 125 ଏସ୍ଏଚ୍ଜି ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 63 ଜଣ ଏସ୍ଡିପିଓ ଓ ସୁପରଭାଇଜରଙ୍କୁ ମଧ୍ୟ କାରଣ ଦର୍ଶାଓ ନୋଟିସ୍ ଜାରି କରାଯାଇଛି। ଛତୁଆ ଅପମିଶ୍ରଣ ବିଗତ ଦିନର ଯେଉଁ ସରକାର ଥିଲା, ଲମ୍ବା ସମୟ ସରକାରରେ ରହିବା କାରଣରୁ ଦୁର୍ନୀତିଟା ତାଙ୍କର ଚେର ପାତାଳକୁ ପଶିଯାଇଥିଲା, ଏଇଟା ସମସ୍ତଙ୍କୁ ସର୍ବଜନ ବିଦିତ। ଏଥିରେ ଆମେ କେହି କହିପାରିବାନି ଯେ ଦୁର୍ନୀତି ହେଉନଥିଲା। ଦୁର୍ନୀତି ହେଉଥିଲା, ଛୋଟ ଛୁଆକୁ ବି ଛାଡ଼ିନଥିଲେ ସ୍କୁଲରେ, ଅଣ୍ଡାରେ ବି ଅଣ୍ଡା ଖାଇବାରେ ବି ଦୁର୍ନୀତି କରୁଥିଲେ, ଅଣ୍ଡାକୁ ଖାଇଦେଉଥିଲେ ଲୋକମାନଙ୍କ ପାଖରେ। ସବୁ କ୍ଷେତ୍ରରେ, କେବଳ ଛୋଟ ଛୁଆ ବୋଲି ନୁହେଁ, ସବୁ କ୍ଷେତ୍ରରେ ଦୁର୍ନୀତି ହେଉଥିଲା ବିଗତ ଦିନରେ ଲମ୍ବା ଶାସନ କାରଣରୁ। ଶାସନ ପରିବର୍ତ୍ତନ ହୋଇଗଲା ପରେ ଏବେ ସମସ୍ତେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଓଡ଼ିଶାର ଅଧିକାଂଶ ଗର୍ଭବତୀ ରକ୍ତହୀନତାର ଶିକାର। ଓଡ଼ିଶାର ଲକ୍ଷ ଲକ୍ଷ ପିଲା ଅପପୁଷ୍ଟିର ଶିକାର। ଏହା ପଛରେ ରହିଛି ରାଜ୍ୟରେ 24 ବର୍ଷ ଧରି ଶାସନ କରିଥିବା ବିଜେଡି ସରକାରର ବଡ଼ ଦୁର୍ନୀତି ଓ ଭ୍ରଷ୍ଟାଚାର। ବିଜେଡି ଶାସନରେ ନେତା ଓ ଅଫିସର ଗର୍ଭବତୀ ଓ ଛୋଟ ଛୁଆଙ୍କ ଖାଦ୍ୟ ପାଇଁ ଆସୁଥିବା ଟଙ୍କା ବି ଲୁଟ୍ କରି ଖାଉଥିଲେ। ଏବେ ସରକାର ବଦଳିବା ପରେ ଖୋଲୁଛି ଏ ସବୁର ଗୁମର। ଅତୀତର ସରକାର ବିଗତ 24 ବର୍ଷ ଭିତରେ ଅପପୁଷ୍ଟିକୁ ଦୂର କରିବା ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି ଏବଂ ସ୍ୱୟଂ ସହାୟକ ଦଳଗୁଡ଼ିକୁ ପୁଷ୍ଟି ଦୂରକରଣ କରିବା ପାଇଁ, ପୁଷ୍ଟି ଯୋଗାଇବା ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁ ଖାଦ୍ୟ ସ୍ୱୟଂ ସହାୟକ ଦଳ ଜରିଆରେ ଗୋଟେ ରୁଗ୍ଣ ଶିଶୁଙ୍କ ପାଖରେ ପହଞ୍ଚାଇବା କଥା, ତାହା ଅତ୍ୟନ୍ତ ନିମ୍ନମାନର ହୋଇଥିବାର ପରିଚୟ ହୋଇଛି। ନ୍ୟାସନାଲ୍ ହେଲ୍ଥ ଫ୍ୟାମିଲି ସର୍ଭେ ରିପୋର୍ଟରୁ ଜଣାପଡ଼ୁଛି ଯେ 1/3 ଶିଶୁ ସେମାନଙ୍କର ଶାରୀରିକ ଆଉ ମାନସିକ ଅଭିବୃଦ୍ଧି ଠିକ୍ ରୂପେ ହୋଇପାରୁନାହିଁ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।